ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପୁଣି ଥରେ ସତ ହେଲା ମାଳିକା। ଭକ୍ତବନ୍ଧୁ, ଏଇଥିପାଇଁ ଆମେମାନେ କହୁଛୁ, ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ, କହିଲେ ତୁଳସୀ ଲଗାଇ ନ ଦେବେ ପାଣି, ପିତାମାତାଙ୍କୁ ନ ପୋଷିବେ ପ୍ରାଣୀ। ଏ ଘଟଣା ସତ୍ୟ ହେଲା। ତୁଳସୀ ଲଗାଇ ଲୋକମାନେ ପାଣି ଦେବେନି ଆଉ ବାପା ମାଙ୍କୁ ପୋଷିବେନି। ଏ କଥା ଆମେମାନେ ଏଇଥିପାଇଁ କହୁଛୁ, ବମ୍ବେରେ ଏଭଳି ଏକ ଘଟଣା ଘଟିଛି ଯାହା ଆପଣମାନଙ୍କ ଆଖିରେ ମଧ୍ୟ ଲୁହ ଆଣିଦେବ। ଆଉ ଆପଣ ଏ ଭିଡ଼ିଓକୁ ଦେଖି ସାରିଲା ପରେ ବା ଶୁଣି ସାରିଲା ପରେ ଆପଣ କହିବେ। टाइम लगेगा। एक पिता की चिता जल रही थी। उस वक्त उनकी सबसे छोटी बेटी वीडियो कॉल पर जानते हैं क्या पूछ रही थी? और कितना टाइम लगेगा? सोचिए। ପୁଅ ଜନ୍ମ କରି କିଛି ଲାଭ ନାହିଁ, ଝିଅ ଜନ୍ମ କରି ମଧ୍ୟ ଲାଭ ନାହିଁ। କର୍ମ ଅନୁସାରେ ଫଳ ତ ନିଶ୍ଚିନ୍ତ ଭାବରେ ମିଳିବ। ଆଉ ଶେଷ ଅବସ୍ଥା କିଭଳି ଦୁଃଖରେ କଟୁଛି, ମୋ ଆପଣମାନେ ମଧ୍ୟ ଅନୁଭବ କରିସାରିଲେଣି। ପୁଅ ଜନ୍ମ କରି କେତେ, ଝିଅ ଜନ୍ମ କରି କେତେ? କାହିଁକିନା ସବୁ ଫଳ ପାଚିଗଲା ପରେ ମିଠା, କିନ୍ତୁ ମଣିଷ ଫଳଟି ପାଚିଗଲା ପରେ ଭାରି ପିତା, ଭାରି କଷା, ଭାରି ଖଟା ମଧ୍ୟ ହେଇଯାଏ। ତେଣୁ ବଢ଼ିଗଲେ ବୟସ ଅଲୋଡ଼ା ହୋଇଯାଏ ମଣିଷ। ସେଇ ଘଟଣା ଘଟିଛି ଭକ୍ତବନ୍ଧୁ ବମ୍ବେରେ, ଯେତେବେଳେ ଯିଏକି ଶିବରାମ ଗୁପ୍ତା ନାମକ ଜଣେ କପଡ଼ା ବ୍ୟବସାୟୀ, ଯିଏକି ତାଙ୍କର ତିନୋଟି ଝିଅ ଥିଲେ। ଆଉ ତିନୋଟି ଝିଅକୁ ମୁଣ୍ଡ ଝାଳ ତୁଣ୍ଡେ ମାରି ସେ କ'ଣ କରୁଥିଲେ? ଭଲ ଘରେ ବାହାଘର ମଧ୍ୟ କରିଥିଲେ। ଭାବିଥିଲେ କିଛି ଦିନ ଝିଅ ଜ୍ୱାଇଁଙ୍କ ପାଖରେ କଟିଯିବ ଜୀବନ, ଅନ୍ତ ସମୟଟା ଆମ ବୁଢ଼ା ବୁଢ଼ୀଙ୍କର। ବାପା ମା ସବୁବେଳେ ଚିନ୍ତା କରନ୍ତି ପିଲାମାନଙ୍କର ମଙ୍ଗଳ। ସେ ବି ମଙ୍ଗଳ ଚିନ୍ତା କରିଥିବେ ଆଉ ନିଶ୍ଚିତ ଭାବରେ ଭାବିଥିବେ ଶେଷ ସମୟଟା ପିଲାମାନଙ୍କ ନାତି ନାତୁଣୀ ଭିତରେ କି ମୋ ଜୀବନଟା କଟିଯିବ। ହେଲେ ଇଏ କ'ଣ ଘଟିଲା? ତିନିଟି ଝିଅ ଜ୍ୱାଇଁ ଥାଇକି ମଧ୍ୟ, ବଡ଼ ଘରେ ଭାଇ ଥିଲେ ମଧ୍ୟ, ବାପା ମାଆକୁ ବୁଢ଼ା ବୟସରେ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇଥିଲେ। ସେତିକିରେ କଥା ସରିନି। ଯେତେବେଳେ ବୃଦ୍ଧାଶ୍ରମରେ ରହିଥିଲେ, ସେତେବେଳେ ମା ମରିଯାଇଥିଲେ ବା ଶିବରାମ ଗୁପ୍ତାଙ୍କର ସ୍ତ୍ରୀ ମରିଯାଇଥିଲେ। ସେମାନେ ଦେଖିବାକୁ ଆସିନଥିଲେ ତିନୋଟି ଝିଅ। କିନ୍ତୁ ଏବେ ଯେତେବେଳେ ନିଜେ ଶିବରାମ ଗୁପ୍ତା ଚାଲିଗଲେ, କ'ଣ ଘଟିଲା ନା ତିନୋଟି ଝିଅ କେବଳ 5100 ଟଙ୍କା ଦେଇ କାମ ସାରିଦେଲେ। କହିଲେ ଆମ ପାଖରେ ସମୟ ନାହିଁ ଯିଏକି ବୃଦ୍ଧାଶ୍ରମରୁ ଯିଏକି ବାପାଙ୍କୁ ଅନ୍ତ୍ୟେଷ୍ଟି କ୍ରିୟା କରି ପର୍ଯ୍ୟନ୍ତ ବା ଜୁଇରେ ଜାଳିବା ପର୍ଯ୍ୟନ୍ତ ମଧ୍ୟ ସମୟ ନଥିଲା ତିନିଟା ଝିଅଙ୍କର ଆଉ ଜ୍ୱାଇଁଙ୍କର। ଆଉ ସବା ସାନ ଝିଅ ମଧ୍ୟ ଭିଡ଼ିଓ କଲ୍ରେ ଯିଏକି ପଚାରୁଛି ପ୍ରଶ୍ନ, ଯିଏକି ଜୁଇ ଜଳିବା ସମୟରେ ଆଉ କେତେ ସମୟ ଲାଗିବ, ବୁଢ଼ା ବାପା ଜଳିବା ପାଇଁ କେତେ ସମୟ ଲାଗିବ? ଏକ ତ ଦେଖିବାକୁ ଟିକେ ଆସିଲେନି। ଯେଉଁ ବାପା ପିଲାମାନଙ୍କୁ ମଣିଷ କରିଥିଲା, ପୁଅ ଜନ୍ମ ଦେଇନି କିନ୍ତୁ ଝିଅ ଜନ୍ମ ଦେଇଛି, ନିଶ୍ଚିନ୍ତ ଝିଅ ଜ୍ୱାଇଁ ପାଖରେ ମୋ ଜୀବନ କଟିଯିବ। ସେମାନେ ବୃଦ୍ଧାଶ୍ରମରେ ଛାଡ଼ିଦେଲେ। ପୁଣି ଦେଖିବାକୁ ଗଲେ ଯିଏକି ଅନ୍ତକାଳରେ ହୁଏତ ମୋ ଚିତାରେ ଟିକେ ନିଆଁ ଦେବେ ଜ୍ୱାଇଁମାନେ, ହେଲେ ସେତିକ ବି ଘଟିଲାନି। ଝିଅମାନେ ଦେଖିବା ତ ଦୂର କଥା, ଜୁଇରେ ବା କାନ୍ଧ ଦେବା ପାଇଁ ମଧ୍ୟ ଜ୍ୱାଇଁମାନେ ଆସିଲେନି। ଆଉ ଶେଷକୁ ମଧ୍ୟ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଯାହା ଆପଣଙ୍କ ଆଖିରେ ଲୁହ ଦେବ, ଯେ କି ସାନ ଝିଅ ଭିଡ଼ିଓ କଲ୍ରେ ବାପାର ଜୁଇ ଜଳିବା ଦେଖୁଥାଏ ଆଉ ପଚାରୁଥାଏ ଆଉ କେତେ ସମୟ ଲାଗିବ। ଭକ୍ତବନ୍ଧୁ, ଇଏ କଥାକୁ ଦେଖିଲା ପରେ ଆପଣଙ୍କର ମଧ୍ୟ ଆଖିରୁ ଲୁହ ଗଡ଼ି ଯାଉଥିବ ଯେ ମଣିଷ ଜୀବନଟା କେଉଁଭଳି ଭାବରେ ଏବେ ଅନ୍ତ ସମୟରେ କଟିବ। ଆଉ ଆପଣମାନେ ବି ଭାବୁଥିବେ ଯେ କି ପ୍ରକୃତରେ ଝିଅ ଜନ୍ମ ଦେଇ ପ୍ରକୃତରେ ଶିବରାମ ଗୁପ୍ତା ପ୍ରକୃତରେ ବୋଝ ହିଁ ଜନ୍ମ ଦେଇଥିଲେ। ଆଉ ପ୍ରକୃତରେ ଯାହାକି ପୁଅ ଜନ୍ମ କରି କ'ଣ, ଝିଅ ଜନ୍ମ କରି କ'ଣ, କର୍ମ ଅନୁସାରେ ଫଳ ତ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଆଜି ସମସ୍ତଙ୍କର ଗୋଟିଏ କଥା, ମଣିଷ ଆଜିକାଲି ଯିଏକି ବୟସ ବଢ଼ିଗଲା ପରେ ଆଜିର ମଣିଷ କି ପଚାରିଲା ବାଲା ନାହାନ୍ତି ଶେଷ ସମୟଟା କିଭଳି କଟିବ। କେଉଁଠି ବୃଦ୍ଧାଶ୍ରମରେ ତ ନହେଲେ କେଉଁଠି ରାସ୍ତା କଡ଼ରେ। ୟାଠୁ ଦୁଃଖ କ'ଣ ଅଛି ସଂସାର ଭିତରେ? ଭକ୍ତବନ୍ଧୁ, ଯେତେବେଳେ ତିନିଟା ଝିଅ ପଚାରୁନାହାନ୍ତି, ଆଉ ଅନେକ ଜାଗାରେ ମଧ୍ୟ ଦେଖାଯାଉଛି ଯେ କି ପୁଅମାନେ ମଧ୍ୟ ବାପା ମାଆକୁ ବଞ୍ଚିଥିଲା ବେଳେ ଭିନେ କରିଦେଉଛନ୍ତି। ବଡ଼ ପୁଅ ପାଖରେ ବାପା, ସାନ ପୁଅ ପାଖରେ ମା। ମହାପୁରୁଷ ଲେଖିଛନ୍ତି ମଧ୍ୟ, କହିଲେ ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ହେଲେ ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋହର। ଭକ୍ତବନ୍ଧୁ, ଆଗକୁ ସମୟ ଆସିବ ଯିଏକି ଯେଉଁମାନେ ବାପା ମାଆଙ୍କୁ ଭିନ୍ନ କରିଦେଇଛନ୍ତି, ଲକ୍ଷ୍ୟ ଅର୍ଜିଲେ ମଧ୍ୟ ପକ୍ଷ କଣ୍ଟିବନି। ତିନୋଟି ଝିଅର ଭାଗ୍ୟ ନିଶ୍ଚିନ୍ତ ସମୟ ଆସିବ ବଦଳିବ, ଆଉ ସେମାନେ ବି ଅନୁଭବ କରିବେ ତାଙ୍କ ପୁଅ ଯେତେବେଳେ ତାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବ। କାହିଁକିନା ମଣିଷ ଯେମିତି କର୍ମ କରିବ, ଫଳ ତାକୁ ନିଶ୍ଚିନ୍ତ ଭାବରେ ମିଳିବ। ଭକ୍ତବନ୍ଧୁ, ମାଳିକା ସତ୍ୟ ହୋଇଛି। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଏବେ ବି କିଛି ପିଲାମାନେ ଅଛନ୍ତି ଯେଉଁମାନେ ବାପା ମାଆଙ୍କୁ ନିଜର ଗଳାର ମାଳି କରି ରଖିଛନ୍ତି, ସେବା ଯତ୍ନ କରୁଛନ୍ତି, ବାପା ମା ତାଙ୍କର ଜୀବନ ହୋଇଅଛି। ମନ ପଡ଼ିଯାଏ, ବଡ଼ ପୁଅ ବସିଛି ବାହାରେ, ଏଇ ସମୟରେ ଗୋଟିଏ ଲୋକ ପଚାରିଲା, ଗୋଟିଏ ତାଙ୍କର ଚାରି ଭାଇ ଥିଲେ, ଆରେ ତୋ ବାପା କାହା ପାଖରେ? ବଡ଼ ପୁଅକୁ ଯେତେବେଳେ ଏ ପ୍ରଶ୍ନ ପଚାରେ, ବଡ଼ ପୁଅ କିଛି ଉତ୍ତର ଦେଉନି। ଆରେ ତମେ ତ ଚାରି ଭାଇ, ତୋ ବାପା କାହା ପାଖରେ? ମା ମରିଯାଇଛି, ସାନ ପୁଅ ପାଖରେ କିରେ? ନା। ମଝିଆ ପୁଅ ପାଖରେ କିରେ? ନା। ଆରେ ସବା ସାନ ପାଖରେ? ନା। ଆରେ ତୋ ପାଖରେ କିରେ ବାପା? ନା। ବଡ଼ ପୁଅ ଏମିତି ଉତ୍ତର ଦେଲା, ଆପଣ ତାଳି ନ ବଜେଇ ରହିପାରିବେନି। ବଡ଼ ପୁଅ ଉତ୍ତର ଦେଲା, ବାପା କାହା ପାଖରେ ନାହାନ୍ତି, ବରଂ ଆମେ ଚାରି ଭାଇ ଯାକ ବାପାଙ୍କ ପାଖରେ ଅଛୁ। ତେଣୁ ଜୀବନ ଭିତରେ ସବୁବେଳେ ବାପାଙ୍କ ପାଖରେ ରୁହନ୍ତୁ, ବାପାକୁ ଦୂରେଇ ଦିଅନ୍ତୁନି। କିନ୍ତୁ କଳିଯୁଗରେ ମହାପୁରୁଷ ଲେଖିଥିଲେ, କହିଲେ ବାପାକୁ ଡାକିବେ ବୁଢ଼ା ଶଳା ବୋଲି, ବାପା ଡାକିବେ ଶ୍ୱଶୁରକୁ, ଭିନେ କରିଦେବେ ସୋଦର ଭାଇକୁ, ଭାଇ ଡାକିବେ ଶଳାକୁ। ଆଜି ଯିଏ ଭାଇ ତାକୁ କହିବେ ଏଇଟା ଶଳା, ଆଉ ଯିଏ ଶଳା ତାକୁ କହିବେ ଭାଇ। ବାପା ଭକ୍ତବନ୍ଧୁ ଯିଏକି ଶ୍ୱଶୁରକୁ ବାପା କହିବା ଭୁଲ ନୁହଁ, ବାପା ଡାକିବେ, ସେ ବି କନ୍ୟାଦାନ କରିଛନ୍ତି, ଝିଅକୁ ଦେଇଛନ୍ତି। କିନ୍ତୁ ଏତେ ଶ୍ୱଶୁର ଘର କଥାରେ ମଧ୍ୟ ପରିଚାଳିତ ହୁଅ ନା ଯେମିତି ନିଜ ଘର ଭାଙ୍ଗିଯିବ। ବାପା ମାଆଙ୍କୁ କେବେ ଆଡ଼େଇ ଦିଅ ନା। ଆଉ ଯେଉଁ ଝିଅମାନେ ଏକଥା ଶୁଣିଛନ୍ତି, ଭାଗ ନେବାକୁ ତ ଚାଲି ଆସିଥିଲେ। ବୋଧ ହୁଏ ଶିବରାମଙ୍କର ଯଦି କିଛି ସମ୍ପଦ ଥାନ୍ତା, ରାସ୍ତା କଡ଼ିଆ ଜାଗା ଥାନ୍ତା, ହୁଏତ ତିନି ଝିଅ ମାଡ଼ି ବସିଥାନ୍ତେ, ପଳେଇ ଆସିଥାନ୍ତେ, ଅଧିକାର ସାବ୍ୟସ୍ତ କରିଥାନ୍ତେ। ବାପାକୁ କିଏ ରଖିବ? ଯଦି ବାପା ପାଖରେ କୋଟି କୋଟି ଟଙ୍କା ଥାନ୍ତା, କିଏ ରଖିବ? ଯିଏ ରଖିବ କୋଟି ଟଙ୍କା ପାଇବ। ହୁଏତ ସମସ୍ତେ ଆଦର ଯତ୍ନ କରି ରଖିଥାନ୍ତେ। ତାଙ୍କ ପାଖରେ କିଛି ନଥିଲା, ତିନି ଝିଅର ବାହାଘର ଖର୍ଚ୍ଚ ଲଗେଇ ଦେଇଥିଲା। ଶେଷକୁ ବୃଦ୍ଧାଶ୍ରମରେ, ଆଉ ଶେଷକୁ ବୃଦ୍ଧାଶ୍ରମର ଯିଏକି ସଦସ୍ୟମାନଙ୍କ ହାତରେ ତାଙ୍କର ଜୁଇ ଜଳିଲା। ତେଣୁ ଜୀବନରେ ମଧ୍ୟ ଏକଥା ଭାବିବା ଦରକାର, କିଛି ଧନ ମଧ୍ୟ ସାଇତନ୍ତୁ ଯାହାକି ଅନ୍ତକାଳରେ ହୁଏତ ଆପଣ କିଏ ଜୁଇ ଜାଳିବା ପାଇଁ ଟିକେ ଭଲ ପାଇବ। କିନ୍ତୁ ଏମିତି କିଛି ଅଛନ୍ତି ଯେଉଁମାନେ ସମାଜସେବୀମାନେ, ଯେଉଁମାନେ ତାଙ୍କୁ ପ୍ରଣାମ କରିବା, ବିନା ସ୍ୱାର୍ଥରେ ହଜାର ହଜାର ଅନ୍ତ୍ୟେଷ୍ଟି କ୍ରିୟା କରୁଛନ୍ତି, ଜୁଇ ଜାଳୁଛନ୍ତି ବିନା ସ୍ୱାର୍ଥରେ। ଆଉ ସେଇ ପୁଅ ସେଇ ଝିଅକୁ ଧିକାର କରିବୁ ଆମେମାନେ, ଯେଉଁମାନେ ବାପା ମା ବଞ୍ଚିଥିବା ପର୍ଯ୍ୟନ୍ତ ଭକ୍ତବନ୍ଧୁ ତାଙ୍କୁ ତ ପଚାରୁନାହାନ୍ତି, ମଲା ପରେ ମଧ୍ୟ କାନ୍ଧ ମୁଖରେ ନିଆଁ ଦେବା ପାଇଁ ମଧ୍ୟ ଆସୁନାହାନ୍ତି, ଯିଏକି ବାହାରେ ରହୁଛନ୍ତି। ଲାଭ କ'ଣ ସେମିତି ପୁଅ ଝିଅକୁ ଜନ୍ମ କରି? ହଁ, ଆଜିର ପୁଅ ମାସକୁ ଥରେ ଗାଁକୁ ଫେରୁଛି, ହେଲେ ବାପା ମାଆଙ୍କୁ ଦେଖିବା ପାଇଁ ନୁହେଁ, ବରଂ BPL ଚାଉଳ ନେବା ପାଇଁ ଆଜି ଯାହା ଦେଖିବାକୁ ମିଳୁଛି। ତେଣୁ ଆଠୁ ଦୁଃଖ କ'ଣ ହେଇପାରେ? ଏ ଭିଡ଼ିଓକୁ ସେୟାର କରିବେ। ମହାପୁରୁଷଙ୍କର ମାଳିକା ସତ ହେଲା। ହୁଏତ କିଛି ପିଲାମାନଙ୍କୁ ମଧ୍ୟ ଆମେମାନେ ଭିଡ଼ିଓ ମାଧ୍ୟମ ନିବେଦନ କରିବୁ, ବଞ୍ଚିଥିବା ବେଳେ ଆପଣମାନେ ବାପା ମାଆଙ୍କୁ ହୃଦୟ ମନ୍ଦିରରେ ବସାନ୍ତୁ କି ନ ବସାନ୍ତୁ, ଆମେ ସେ କଥା କହିବୁନି। କିନ୍ତୁ ବାପା ମାଆଙ୍କୁ କେବେ ବଞ୍ଚିଥିବା ବେଳେ ପୁଅ କେବେ କେଉଁ ବୁଢ଼ା ବାପା ମାଆଙ୍କୁ ମନ୍ଦିରରେ ଥାଳି ଧରି ନ ବସାନ୍ତୁ, ଏତିକି ଆପଣମାନଙ୍କୁ ନିବେଦନ ରହିଲା। ଏ ନିବେଦନକୁ ଆପଣମାନେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓକୁ ଦୟାକରି ଟିକେ ସେୟାର କରନ୍ତୁ, କାହିଁକିନା ଅନ୍ୟମାନେ ହୁଏତ ଏ କଥାର ପ୍ରଭାବ ଟିକେ ପଡ଼ିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏଇ ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।